ଆଜିର ଭିଡ଼ିଓଟି ଆରମ୍ଭ କରୁଛି ମା ବୃନ୍ଦାବତୀଙ୍କ ପାଖରୁ। ମା ବୃନ୍ଦାବତୀଙ୍କ ପାଖରେ ପାଣି ଦେଇ ଘରେ ଟିକେ ପୂଜା ଆଳତି କରିସାରି ଆସି ଦେଖିଲା ବେଳକୁ ଜେଜେ ନାତୁଣୀ ଦି ଏଠି ଭଜନ ଦେଖାରେ ଲାଗିଛନ୍ତି। ସକାଳ ହେଲେ ମାନେ ଆମର ଭଜନ ଲାଗିବାଟା ଥୟ। ଏପଟେ ଆସି ଆମ ଭାଗ ଚାଷୀମାନେ ଯେଉଁମାନେ ଜମି ଭାଗ ଦିଆ ହେଇଥିଲା ସେମାନେ ଆଣି ଧାନ ଘରେ ଦେଉଛନ୍ତି। ବାପାଙ୍କୁ ବହୁତ ବୟସ ହେଇଗଲାଣି, ତ ବାପା ଏବେ 10 ବର୍ଷ ହେଲାଣି ଧାନ ଚାଷ ଛାଡ଼ି ସାରିଲେଣି। ସେଥିପାଇଁକି ଭାଗ ଚାଷୀ ମାନେ ଘରେ ଆଣି ଧାନ ଦେଉଛନ୍ତି। ବାପା ମାନେ ଧାନ ଆସୁଛି ବୋଲି ଆଜି ଘରକୁ ବାପାଙ୍କ ଖୁସି ଦେଖନ୍ତୁ। ବାପା ପୁରା ଏପଟ ସେପଟ ହୁଅନ୍ତି, ପୁରା ଧାନ ଆସିଲେ ମାନେ ସେତେବେଳେ ନିଜ ହାତରେ କରୁଥିଲେ, ବହୁତ ଧାନ କରୁଥିଲେ, ଏବେ ତାର ଅଧା ବି ଆସୁନି। ଆଉ ସେଥିପାଇଁକି ବାପା ସେଠୁ ଗୋଟେ ବି ଧାନ ବି ତଳେ ପକାଇବାକୁ ଦେଉନାହାନ୍ତି। ଦେଖନ୍ତୁ ଗୋଟେ ଦୁଇଟା ଧାନ ବି ପଡ଼ିଥିଲା ତାକୁ ଗୋଟେଇକି ନେଇ ବସ୍ତାରେ ରଖୁଛନ୍ତି। ସିଏ ଜାଣିଛନ୍ତି ଧାନର ମୂଲ୍ୟ କ'ଣ, କାରଣ ସେ ବହୁତ କଷ୍ଟ କରି ଧାନ ଅମଳ କରନ୍ତି। ମୁଁ ଏପଟେ ଆସି ପରିବାପତ୍ର କଟାକଟି କରିସାରି ରୋଷେଇ କରିବାକୁ ଗଲାବେଳକୁ ମୋ ଝିଅ ମୋତେ ଆସି ବହୁତ ହଇରାଣ କରୁଛି। କହୁଛି ମା ଦେଖି ଆମର ଆଗରେ କେମିତି ମୁହଁ ଦେଖେଇ ଦେଉଛି। କହୁଛି ମା ମୋତେ ଆଗ ନେଇକିରି କୁକୁର ଛୁଆଟେ ଆଣି ମୋତେ ଦେଇଆଗ। ସେ କୁକୁର ଛୁଆ ରଖିବାକୁ ଦୁଇ ଭାଇ ଭଉଣୀ ଯାକ ମାନେ ଡେଲି ଝାମେଲା କରୁଛନ୍ତି। କୁକୁର ଦେଖୁନ କୁଣ୍ଡରେ ପୁରିବାକୁ ଯାଉଛି, କୁଣ୍ଡ ନେଇକିରି। କୁକୁର କ'ଣ କୁଣ୍ଡରେ ପଶିବ। ଏପଟେ ଆସି ମୁଁ ରୋଷେଇ ବାସ ସାରି ବାପାଙ୍କୁ ଖାଇ ଦେଇ ଆମେ ମା ଛୁଆ 3 ଜଣ ଯାକ ଖାଇ ଦେଇଥିଲୁ। ନମସ୍କାର, ଜୟ ଜଗନ୍ନାଥ।